ପଶ୍ଚିମବଙ୍ଗରେ ଇଣ୍ଡିଆନ୍ ଅଏଲ୍ର ଅତ୍ୟାଧୁନିକ ଲୁବ୍ରିକାଣ୍ଟ ପ୍ଲାଣ୍ଟ ଲୋକାର୍ପଣ, ପୂର୍ବ ଭାରତର ସାମାଜିକ ଓ ଅର୍ଥନୈତିକ ବିକାଶ ହେବ ଗେମ୍ ଚେଞ୍ଜର, ଉର୍ଜା ଅଭିବୃଦ୍ଧିର ସବୁଠାରୁ ଲାଭ ପାଇବା ରାଜ୍ୟ ମଧ୍ୟରେ ରହିବ ଓଡ଼ିଶା। ଇଣ୍ଡିଆନ୍ ଅଏଲ୍ର ପଦକ୍ଷେପକୁ ନେଇ ପ୍ରଶଂସା କରିବା ସହ ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବ ଭାରତର ତ୍ୱରିତ ବିକାଶ ଦିଗରେ ଯୁଗାନ୍ତକାରୀ ପଦକ୍ଷେପ, ବିଶ୍ୱସ୍ତରୀୟ ଲୁବ୍ରିକାଣ୍ଟ ପାଇବାରେ ଭାରତକୁ ଆତ୍ମନିର୍ଭର କରିବ, ଭାରତର ଇନ୍ଧନ କ୍ଷେତ୍ରରେ ଥିବା ବିଭିନ୍ନ ଆବଶ୍ୟକତାକୁ ପୂରଣ କରିବ। ଆଗାମୀ ଦିନରେ ମୁମ୍ବାଇ ଏବଂ ଚେନ୍ନାଇରେ ଲୁବ୍ରିକାଣ୍ଟ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ତିନିଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗସ୍ତର ଦ୍ୱିତୀୟ ଦିନରେ ଇଣ୍ଡିଆନ୍ ଅଏଲ୍ର ଅତ୍ୟାଧୁନିକ ଲୁବ୍ରିକାଣ୍ଟ ପ୍ଲାଣ୍ଟ ଲୋକାର୍ପଣ କରିବା ସହିତ ଏହି ପ୍ଲାଣ୍ଟ ପୂର୍ବ ଭାରତର ସାମାଜିକ ଓ ଅର୍ଥନୈତିକ ବିକାଶର ଗେମ୍ ଚେଞ୍ଜର ହେବ ଏବଂ ବିଶ୍ୱସ୍ତରୀୟ ଲୁବ୍ରିକାଣ୍ଟ ପାଇବାରେ ଭାରତକୁ ଆତ୍ମନିର୍ଭର କରିବାରେ ସହାୟକ ହେବ ବୋଲି ସେ କହିଛନ୍ତି। ଭାରତ କି ସମଗ୍ର ବିକାଶ ତବ ତକ ଅଧୁରି ହୋଗି ଜବ ତକ ପୂର୍ବୀ ଭାରତ ଭାରତ କି ପଶ୍ଚିମ और उत्तर की तरफ विकसित नहीं होने से, इसलिए भारत की ऐतिहासिक नगरी आज़ादी के पहले से जो उद्योगों की एक प्रमुख केंद्र था कोलकाता शहर, और जिसमें इंडियन ऑयल ने पहले अपना लुब्रिकेंट बिजनेस शुरू की थी मोबाइल कंपनी के जॉइंट वेंचर के साथ, जो बाद में 100% सर्वो ब्रांड करके उभर के आई है। ऐसे प्लांट की कैपेसिटी अपग्रेडेशन और उस कैपेसिटी अपग्रेडेशन के साथ साथ नए प्लांट की कैपेसिटी पुराने प्लांट में रिट्रोफिट नहीं किया गया है। 150 करोड़ से ज़्यादा निवेश करके 1 लाख किलोलीटर वार्षिक सर्वो ब्रांड की विभिन्न कस्टमर्स के लिए मेरे को कहा गया 100 से ज़्यादा प्रोडक्ट यहाँ बनने वाला है, बन रहा है। ये सारे आवश्यकताओं को आज से पूर्वी भारत में ये प्लांट पूरा करेगा। ଏହି ପ୍ଲାଣ୍ଟ ପାଇଁ ଇଣ୍ଡିଆନ୍ ଅଏଲ୍ର ପଦକ୍ଷେପକୁ ପ୍ରଶଂସା କରିବା ସହ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ଦୃଷ୍ଟିକୋଣରେ ଥିବା ପୂର୍ବ ଭାରତର ତ୍ୱରିତ ବିକାଶ ଦିଗରେ ଯୁଗାନ୍ତକାରୀ ପଦକ୍ଷେପ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେ କହିଛନ୍ତି ଇଣ୍ଡିଆନ୍ ଅଏଲ୍ ଦ୍ୱାରା ନିର୍ମିତ ସର୍ବ ଲୁବ୍ରିକାଣ୍ଟ ବିଶ୍ୱସ୍ତରୀୟ ସ୍ୱଦେଶୀ ନିର୍ମିତ ଲୁବ୍ରିକାଣ୍ଟ, ଯାହା ଆତ୍ମନିର୍ଭର ଭାରତରେ ବଡ଼ ଉଦାହରଣ। ସର୍ଭର ବିସ୍ତୃତ ସରବରାହ କାରଣରୁ ଏହା ଅଟୋମୋବାଇଲ୍ ଶିଳ୍ପ, ସାମୁଦ୍ରିକ ଜାହାଜ, ରେଳବାଇ, ପ୍ରତିରକ୍ଷା ଓ ଅନ୍ୟାନ୍ୟ ବିଶେଷ ବିଭାଗର ଅତ୍ୟାବଶ୍ୟକତାକୁ ପୂରଣ କରିଥାଏ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଏହି ଲୁବ୍ରିକାଣ୍ଟ ଭାରତର ଇନ୍ଧନ କ୍ଷେତ୍ରରେ ଥିବା ବିଭିନ୍ନ ଆବଶ୍ୟକତାକୁ ପୂରଣ କରିବ। ଆଗାମୀ ଦିନରେ ମୁମ୍ବାଇ ଏବଂ ଚେନ୍ନାଇରେ ଲୁବ୍ରିକାଣ୍ଟ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ଏହାର ଅଭିବୃଦ୍ଧି ଭଲ ରହିଛି, ଉର୍ଜା ଅଭିବୃଦ୍ଧି ବିଶ୍ୱରେ ଭାରତରେ ଅଧିକ, ଉର୍ଜାର ଅଭିବୃଦ୍ଧି କାରଣରୁ ଭାରତରେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଉତ୍ତର ପୂର୍ବ ଅଞ୍ଚଳର ବିକାଶ ହେବ। ପ୍ରଧାନମନ୍ତ୍ରୀ ପୂର୍ବ ଭାରତର ବିକାଶର କଳ୍ପନା କରିଛନ୍ତି, ଏ ଦିଗରେ ଏହି ପ୍ଲାଣ୍ଟ ବଡ଼ ଭୂମିକା ଗ୍ରହଣ କରିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।